ତୁମର ଆଟାୟାର, ତୁମର ପ୍ରେଜେନ୍ସ ବହୁତ କନଫିଡେଣ୍ଟ ଲାଗୁଛି ଦୁଇ ଜଣଙ୍କ। ତ ଆଶା କରୁଛୁ ଯେ ତୁମମାନେ ବହୁତ ଭଲ ଆଜି ଅଡ଼ିସନ୍ ରାଉଣ୍ଡରେ ପରଫର୍ମ କରିବ, ନାଇଁ କି? ତ ଜାସ୍ମିନ୍, ତୁମ ପାଇଁ ମୋର ପ୍ରଶ୍ନ। ଆଜ୍ଞା। ରଜ କେତେ ଦିନ ପାଳନ କରାଯାଏ? ପାଞ୍ଚ ଦିନ। ତୁମେ ସବୁଠୁ କେଉଁ ଦିନ ବେଶୀ ଏନ୍ଜୟ କର ରଜର? ପହିଲି ରଜ ଦିନ। କାହିଁକି? ସକାଳେ ଉଠି ଗାଧୁଆ ପାଧୁଆ କରି ଦୋଳିକି ପୂଜା କରୁ, ତାପରେ ପିଠା ଖାଇ ଆମେ ପାନ ଖାଇ ଦୋଳିରେ ଝୁଲୁ, ସେଥିପାଇଁ ଭଲ ଲାଗେ। ଓକେ, ମୋତେ କହିପାରିବ ଆମର ଓଡ଼ିଶାରେ କ'ଣ କ'ଣ ସବୁ ଜିଲ୍ଲା ଅଛି? ତିରିଶଟି ଜିଲ୍ଲା ଯାକ କହିବି। ତିରିଶଟା ଜିଲ୍ଲା? ବାଲେଶ୍ୱର, ଅନୁଗୁଳ, ଭଦ୍ରକ, ବରହମପୁର, ଯାଜପୁର, ଗଞ୍ଜାମ, ଜଗତସିଂହପୁର, ଦେବଗଡ଼, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର। ଓକେ ଓକେ, ଥ୍ୟାଙ୍କ ୟୁ। କ'ଣ କ'ଣ ସବୁ କ୍ଷେତ୍ର ଅଛି? ତୁଳସୀ କ୍ଷେତ୍ର, ଶଙ୍ଖ କ୍ଷେତ୍ର। ତୁଳସୀ କ୍ଷେତ୍ର କେଉଁଠି ଅଛି? ପୁରୀକୁ ତୁଳସୀ କ୍ଷେତ୍ର କୁହାଯାଏ, କେନ୍ଦ୍ରାପଡ଼ା। କର୍କ କ୍ଷେତ୍ର? କୋଣାର୍କ। ଆଉ କ'ଣ କ୍ଷେତ୍ର ରହିଲା? ଚକ୍ର କ୍ଷେତ୍ର। ଓକେ ସୁନିତା। ୟେସ୍ ମ୍ୟାମ୍। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏକଥାରେ କିଏ ଲେଖିଥିଲେ? ସାରଳା ଦାସ। ସାରଳା ଦାସ କାହାକୁ ଦେଖିକି ଏ କଥାରେ ଲେଖିଥିଲେ? ପରିବେଶ। ଆଚ୍ଛା, ଆମ ଶରୀରରେ କେତେ ଖଣ୍ଡି ହାଡ଼ ଅଛି? ଦୁଇଶହଟା। ଦୁଇଶହ ପଚିଶଟି। ଆମ ଜିଭରେ ହାଡ଼ ନାହିଁ? ହାଡ଼ ନାହିଁ, ଯାହ। କିନ୍ତୁ ସେ କହିପାରିଲେ ଯେ ଆମ ଦେହରେ 225 ହାଡ଼ ଅଛି। 225 ହାଡ଼ କହିଲ, ଦାନ୍ତକୁ ମିଶେଇକି ନା ଦାନ୍ତକୁ ଛାଡ଼ିକି? ନାହିଁ ସାର୍, 245 ହାଡ଼ ଅଛି। ଆଉ 20 କ'ଣ? 225 କହିଥିଲ ନା? ଲାଷ୍ଟ ଚାନ୍ସ ଦିଆହଉଛି, କୁହ ଫାଇନାଲି କେତେଟା ହାଡ଼ ଅଛି ଆମ ଦେହରେ? 225। ତମର କିଛି ହାଡ଼ ଫାଡ଼ ଭାଙ୍ଗିଛି କି? ତମର କ'ଣ ହବି କ'ଣ? ମୁଁ ଡ୍ୟାନ୍ସ କରିବାରେ ଆଉ ଆକ୍ଟିଂ କରିପାରିବି, ଆଙ୍କରିଂ କରିପାରିବି। ଆଙ୍କରିଂ କରିପାରିବ? କଲ ଦେଖିବା। ହ୍ୟାଲୋ, ହାଏ, ନମସ୍କାର, ମୁଁ ସୁନିତା, ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏଇ ଟେଲିଭିଜନ ରିଆଲିଟି ଶୋ ଯାହାର ନାଁ ରଜ ସୁନ୍ଦରୀ, କୋ ପାୱାର ବାଏ ଡେଜଲର ଇଣ୍ଟରନା ୱେ ଟୁ ଷ୍ଟାର୍ଟଅପ୍। କଳା, ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକକୁ ନେଇ ସୃଷ୍ଟି ହୋଇଥିବା ଆମର ଏହି ମଞ୍ଚ ନାରୀମାନଙ୍କ ପାଇଁ ପ୍ରେରଣାର ଉତ୍କଟା ସୃଷ୍ଟି କରିଛି ଓ ଆଲୋକ ଦେଖାଇଛି। ଆରମ୍ଭ ହୋଇଛି, ଆଗେଇ ଚାଲିଛି ଆମର ଏହି ପର୍ଯ୍ୟାୟ। କେମିତି କହିଲ ଜାଣିଛ? ଏକ୍ସାମ ଯେଉଁ ଭାଇଭା ଏକ୍ସାମ ଗୁଡ଼ା ହୁଏନି, ପିଲାମାନେ ନର୍ଭସ୍ ହେଇକି ଯେଉଁ ଭାବି ଭାବି କୁହନ୍ତି, ଏଇଟା ଗୋଟେ କଳାର ଜିନିଷ, ପୁରା ଆରାମସେ ଡରିବାର କ'ଣ ଅଛି? ଆମେ କ'ଣ କିଛି କହିବୁ? ଦୀପ ହଁ, ଇଏ କହିପାରେ, ତାର କହିବାର ଟିକେ ଗୁଣ ଅଛି। ତମ ଦୁଇ ଜଣଙ୍କୁ ଗୋଟେ ମାନେ ଅନେଷ୍ଟ କ୍ୱେଶ୍ଚିନ୍ ଗୋଟେ ପଚାରିବି। ମୁଁ ଏଠି ବସିଛି, ମୋତେ ଦେଖିଲେ ଡର ଲାଗୁଛି ନା ନର୍ଭସନେସ୍ ଲାଗୁଛି ନା ଭଲ ଲାଗୁଛି? ଡର ଲାଗୁଛି ମୋତେ ଦେଖିଲେ? ଲାଗୁଛି ଲାଗୁନି? ଲାଗୁଛି ଲାଗୁନି। ଜାସ୍ମିନ୍ କ'ଣ କରିବ? ମତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆକ୍ଟିଂ କରିବାକୁ ବି ଭଲ ଲାଗେ, ମଡେଲିଂ କରିବାକୁ ବି ଭଲ ଲାଗେ। ଡ୍ୟାନ୍ସ ତ କରିବ, ତା ବାଦ ଆଉ କ'ଣ କରିବାକୁ? ମଡେଲିଂ। ଓକେ, ତାହେଲେ ଦେଖ, ତମର ଟିକେ ଅଭ୍ୟାସ ଅଛି ସବୁ କଥା ଦୁଇ ଥର ମାନେ ଦୋହରେଇକି କହିବା, ନାଇଁ? ହଁ, ମୁଣ୍ଡଟା ବି ହଲେଇବାର ଅଭ୍ୟାସ ଅଛି ତିନି ଚାରି ଥର। ମଡେଲିଂ ବି କରିବା ତିନି ଚାରି ଥର? ଚାଲ ହଉ, ଦେଖିଦେବା ମଡେଲିଂ। ବହୁତ ଭଲ ଲାଗିଲା ତମ ଦୁଇ ଜଣଙ୍କର ମଡେଲିଂ। ଏବେ ଦେଖିବା ଟିକେ ଡ୍ୟାନ୍ସ।
ରେଡ଼ି ତାହେଲେ ଓକେ ମ୍ୟୁଜିକ୍ ପ୍ଲିଜ୍ ଅଳପ ଦେଖାରେ ଜଣଙ୍କ ପାଖରେ ଅଟକି ଗଲା ଏ ମନ ରହିବାକୁ ସବୁଦିନ ସବୁଦିନ ପାଇଁ ଜୀବିତ ରହେ ସବୁଦିନ ପାଇଁ ଜୀବିତ ରହେ ଛାତିରେ ଯେମିତି ଥାଏ ସ୍ପନ୍ଦନ ପବିତ୍ର ବନ୍ଧନ ପବିତ୍ର ବନ୍ଧନ ମିଠା ମିଠା ଲାଗେ ପବିତ୍ର ବନ୍ଧନ ମିଠା ମିଠା ଲାଗେ ପବିତ୍ର ବନ୍ଧନ ତାର ଉପହାର ହେ ସାଜିଲୁ ତୁମର ବଧୁ ଆୟୁଷକୁ ମୋର ଦିଲା ତ ବଢି ସିନ୍ଦୁର ବିନ୍ଦୁ ସିନ୍ଦୁର ସିନ୍ଧୁ ରଙ୍ଗରେ ବିନ୍ଦୁ ସିନ୍ଦୁର ସିନ୍ଧୁ ରଙ୍ଗରେ ସବୁ ସପନ ପବିତ୍ର ବନ୍ଧନ ପବିତ୍ର ବନ୍ଧନ ହଁ ମିଠା ମିଠା ଲାଗେ ପବିତ୍ର ବନ୍ଧନ ମିଠା ମିଠା ଲାଗେ ପବିତ୍ର ବନ୍ଧନ ଓଭରଅଲ୍ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା ସୋ ତମେ ଯାଉଛ ଆମର ମେଗା ଅଡିସନ୍କୁ ଆଣ୍ଡ ସୁନିତା ମନ ଦୁଃଖ ଜମା ବି କରନି ତମେ ଆମର ଷ୍ଟାଣ୍ଡ ବାଇରେ ଅଛ କାହିଁକିନା ଟିକେ ଏପଟ ସେପଟ ହେଇଥିଲା ଷ୍ଟିଲ୍ ଆମେ କନସିଡ଼ର କରୁଛୁ ଆଣ୍ଡ ହୋପ୍ ଫର୍ ଦ ବେଷ୍ଟ ଓକେ ଚାଲ ଆସିଯାଅ ଜାସ୍ମିନ୍ କାର୍ଡ଼ ନେଇକି ଯାଅ ଥ୍ୟାଙ୍କ ୟୁ ମ୍ୟାମ୍ ଆଚ୍ଛା ଦୀପକ ତମେ ଯେଉଁ ଏବେ ଡ୍ୟାନ୍ସଟା କଲ ତମେ ଏତେ ମିଠା ମିଠା କାହିଁକି ଏକ୍ସପ୍ରେସନ୍ ଦେଉଥିଲ କେଉଁ ଦେବତାର ମିଠା ମିଠା ଏକ୍ସପ୍ରେସନ୍ ଦେବିନି ଏଇଟା ଆମ ମୁଭି ପବିତ୍ର ବନ୍ଧନର ଟାଇଟଲ୍ ଟ୍ରାକ୍ ଆଉ ମୋ ହିରୋଇନ୍ ମୋ ସାମ୍ନାରେ ବସିଛନ୍ତି କେମିତି ଲିପ୍ସା ମୁଁ ମିଠା ମିଠା ଲୁକ୍ ନା ବୁଝିପାରୁଛି ଠିକ୍ କଥା ଯେ ତୋର ହିରୋଇନ୍କୁ ଦେଖିଲେ ଏମିତିରେ ବି ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଥିବ ସେଥିପାଇଁ ନାଚି ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757 ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600 ଡିସ୍ ଟିଭି ଚ୍ୟାନେଲ ନମ୍ବର 1311 ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ